ମୁଁ ସକାଳୁ ସକାଳୁ କ'ଣ ବ୍ରେକଫାଷ୍ଟ କରେ ଚାଲ ମୁଁ ସେଇଟା ଦେଖିବି। ଆଉ ଏଗୁଡ଼ାକ ବି ତୁମେ ବି ସକାଳୁ ସକାଳୁ ବ୍ରେକଫାଷ୍ଟ କରିବ, ଆଉ ଡିଜାଇନ୍ସ ପାଇଁକି ବହୁତ ଭଲ। ଚାଲ ମୁଁ ଦେଖାଉଛି। ଇଏ ହେଉଛି ସବୁ ମଟର ଆଉ ଗାଜର ଆଉ ପିଆଜ ଟିପି କାଟିଛି। ଏଇଟା ଦେଖୁଛି ଯେଉଁ ଗାଜର ଆଉ ଲଙ୍କା ଟିପି କାଟିଛି, ଲୁଣ ଟିକେ ପକେଇଛି। ମୁଁ ରାତିରୁ ଆକୁ ମେଲ୍ଟ କରିଥିଲି, ପକେଇଥିଲି। ଏବେ ବି ଭଲ ବନେଇ ଦେଇଛି। ଏବେ ଖାଇବା ପାଇଁ ପ୍ରସ୍ତୁତ। ମୁଁ ଘାଣ୍ଟି ଦେଲି, ସକାଳୁ ସକାଳୁ ଉଠେଇ ଖାଏ। ଖାଇଲା ଭଲ ତ ଲାଗୁଛି। ଏଇଟା ଟେଷ୍ଟ କରି ବହୁତ ଟେଷ୍ଟ। ଏଇଟା ମୁଁ ସକାଳେ ସବୁବେଳେ ବ୍ରେକଫାଷ୍ଟ କରେ। ସକାଳ ଟାଇମ୍ ସବୁବେଳେ ବ୍ରେକଫାଷ୍ଟ କରେ। ମୁଁ ଏ ଖାଇ କାମକୁ ଯାଏ, ଯେକୌଣସି କୁଆଡ଼େ ଯାଏ ଫାଷ୍ଟ ମୁଁ ଏଗୁଡ଼ାକ ଖାଏ। ତାପରେ ଯେତେବେଳେ ଭୋକ ଲାଗିବ ପଖାଳ ଖାଇବି, ନହେଲେ ନାହିଁ। ନହେଲେ ଇଏ ହେଉଛି ମୋର, ଇଏ ହେଉଛି ସବୁବେଳେ ବେଷ୍ଟ। ଏ ଯେଉଁ ଡାଲି ନୁହଁ, ମୁଗ ଡାଲି, ତାପରେ ବୋଟ ଆଉ ମୁଗ ଯେଉଁ ଚେର, ସିଏ ତ ବହୁତ ଖାଇବା ଭଲ ଲାଗେ।